ମୁଁ ଶ୍ରୀ ଦାଶରଥୀ ପ୍ରଧାନ ଟାପତଇଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ। ମୁଁ ଆଜି ପ୍ରଥମ ଶ୍ରେଣୀର ଛେଳି ଡରି ପାଣିକି ବିଷୟଟିକୁ ଶିକ୍ଷାଦାନ କରିବାକୁ ଯାଉଛି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର ହୋଇ ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ବଣ ଭିତରେ ପାହାଡ଼ଟିଏ। ଆଚ୍ଛା ପିଲାମାନେ, ପାହାଡ଼ ଦେଖିଛ? ହଁ, ପାହାଡ଼ ତ ନିଶ୍ଚିତ ଦେଖିଥିବ। ଆଉ ପାହାଡ଼ ପାଖରେ ଗୋଟିଏ ଝରଣା ବହି ଯାଉଥାଏ। ଝରଣାରେ ପାଣି ଝରଝର ହୋଇ ବହି ଯାଉଛି। ପାଣି କେମିତି ପାଣି? ଝଲମଲ ପାଣି। ସେଇ ଝରଣା ଭିତରେ କ'ଣ କରୁଛନ୍ତି? ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ସେଇ ବାଟ ଦେଇ କ'ଣ କରୁଛି ନା, ଗୋଟେ ଛେଳି ଯାଉଥିଲା। କୁଆଡ଼େ ଯାଉଥିଲା? ଛେଳିଟିଏ ଝରଣା ପାଖ ଦେଇ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଥିଲା। ଛେଳି ଦେଖିଲା କ'ଣ କରୁନା, ପାଣି ଝରଝର ହୋଇ ବହି ଯାଉଛି। ସେ ପାଣିରେ ଗାଧୋଇବା ପାଇଁ ତାର ବହୁତ ଇଚ୍ଛା ହେଲା। ସେ ପାଣି ଭିତରକୁ କ'ଣ କଲା? ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ଝରଣାରେ କ'ଣ ଅଛନ୍ତି? ମାଛ ଅଛନ୍ତି। ସେ ମାଛ ଦେହରେ ଛେଳିର ଗୋଡ଼ ବାଜିଗଲା। ମାଛଟି କ'ଣ କଲା? ରାଗରେ ଗର ଗର ହୋଇ ତା ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନ ଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଛେଳିର ଦେହ କ'ଣ ହେଲା? ଯେତେବେଳେ ମାଛଟି କାମୁଡ଼ି ଦେଇଛି, ତା ଦେହ କ'ଣ ହେଇଛି? ଝିମଝିମ ହୋଇଗଲା। ସେ ଭୟରେ କ'ଣ ମୋତେ ଗୋଟେ କାମୁଡ଼ି ଦେଲା କହିକିରି ପାଣିରୁ ପଳେଇ ଆସିଛି। ଏଇ ଦିନଠାରୁ, ସେଇ ଯେଉଁ ଦିନଠାରୁ ଛେଳି କି ମାଛ କାମୁଡ଼ି ଦେଇଛି, ସେ ଆଉ ପାଣିକୁ ଭୟରେ ପାଣି ଭିତରକୁ ଯାଏ ନାହିଁ। ଆଚ୍ଛା ପିଲାମାନେ, କହିଲ କେତୋଟି ଛେଳି ଦେଖାଯାଉଛନ୍ତି? ସେଇ ଭିତରେ ବଡ଼ ମାଛ କେତୋଟି ଦେଖାଯାଉଛନ୍ତି? ସାନ ମାଛ କେତୋଟି ଦେଖାଯାଉଛନ୍ତି? ହଁ। ଆଚ୍ଛା, ତାପରେ ଆମେ ଦେଖ, ବଡ଼ ସାନ ମାଛ ମିଶେଇକିରି ଆମେ ଗଣିବା। ଦେଖ, ଗଣ କେତୋଟି ମାଛ ହେଉଛନ୍ତି? ଦେଖିଲ ପିଲାମାନେ, ବଡ଼ ମାଛ କେତୋଟି ଦେଖାଯାଉଛନ୍ତି କି? 4ଟି ବଡ଼ ମାଛ ଦେଖାଯାଉଛନ୍ତି। ସାନ ମାଛ କେତୋଟି ଦେଖାଯାଉଛନ୍ତି? 5ଟି ସାନ ମାଛ ଦେଖାଯାଉଛନ୍ତି। ସମୁଦାୟ କେତୋଟି ମାଛ ହେଲେ? 9ଟି। ଆମେ ବର୍ତ୍ତମାନ କ'ଣ ଶିଖିଲେ? 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଆମେ ଶିଖିପାରିଲେ।